ଏବେ ଛୋଟିଆ ବିଷୟଟି ଆମେ ଦେଉଛୁ, ବିଷୟ ହେଲା ଶିବ ଆଉ ହନୁମାନ ଯୁଦ୍ଧ। ଇଏ ହେଉଛି ଶ୍ରୀ ହନୁମାନ ପୁରାଣ କଥା, ବଡ଼ ଜିନିଷ ଖୁବ ଛୋଟିଆ ପ୍ଲଟି। ଯଦି ଆପଣ ଜାଣିଛନ୍ତି ସେ ବାବଦରେ କିଛି ଗାଇବେ, ଜାଣିଛନ୍ତି ନା ଶିବ ହନୁମାନ ଯୁଦ୍ଧ। ଛୋଟ ଛୋଟ ବେଶୀ ନୁହେଁ, ଆପଣ ଅଧେ ଗାଇବେ ଅବଶିଷ୍ଟ ଦେଖିବେ।
ଦେବମୁନି ସେ ଆଜ୍ଞା ଭଗବାନ ଶିବଙ୍କର ଶଙ୍କରଙ୍କର ଉପାସକ ଥିଲେ। ଭଗବାନ ସନ୍ତୁଷ୍ଟ ହୋଇ ନିଜେ ତାର ରାଜ୍ୟକୁ ରକ୍ଷା କରିବା ପାଇଁ ଦ୍ୱାରପାଳ ହିସାବରେ ଆଜ୍ଞା ଅଛନ୍ତି, ତେଣୁ ସେ ସୁଖରେ କାଳାତିପାତ କରୁଛି। ନାଇଁ ଏଠୁ ପଢ଼ିଲେ ତ ଗୋଟେ ପାଖଟା ପଢ଼ିଲେ ତାପରେ ସୁଖ ହବ। ଶିବ ଆଉ ହନୁମାନର ଯୁଦ୍ଧ ସ୍ୱତନ୍ତ୍ର ଭାବରେ ଲିଖିତ ଅଛି, କାରଣ ଯଦି ତା ଭିତରକୁ ଟିକେ ଚିନ୍ତାଧାରା ନେବେ ଆଜ୍ଞା ନିଶ୍ଚିତ ଭାବରେ ମହାଭାରତରେ ବି ଶିବ ଆଉ ହନୁମାନର ଯୁଦ୍ଧ ଆଜ୍ଞା ଲକ୍ଷ୍ୟ କରନ୍ତୁ। ରୌଦ୍ର ଅବତାରରେ ଯେତେବେଳେ ପଞ୍ଚପାଣ୍ଡବ ମାନେ ଜନ୍ମ ନେଲେ ଆଜ୍ଞା ଭୀମ ହେଉଛି ରୌଦ୍ର ଅବତାରରେ ଜନ୍ମ, ତେଣୁ ଭୀମ କ'ଣ କରିଛି ଯେତେବେଳେ ବି ଆଜ୍ଞା
هنومانا بريضا مرقطة روبا دهارنا بريدلا سي سامر يا جا بيما جاي لانجو بايتي سيبيا جا بيتي بلطم بابدي جاي بريبو مور برسنا وانا بلوتا سيا نتلا اجا وانا باندو وانا كرا بيما سي جنم ويتبه بدران سوري هنومانا جنم ويتبه جوتو سيا نو سوتن تراوارا هنومانا ايبو سيبو جوتو ايجوتي مو اپنو کو پورانا بي کوئلی سيكا هاو جي هنومان प्लॉट टिकके आपण गले आपण राइवेट हो गले सठिक प्लॉट हो छे हम तो बार म प्लॉट कहि दो छे सठिक प्लॉट हो छे जे देवपुर राजा हो छे वीरमणि से प्रभु रामचंद्र कर अश्वमेध जो यज्ञ कतल अश्व बांधि जंती शत्रुघ्न एवं पुष्कळ अश्व रक्त कहि जंती युद्ध हेई छे युद्ध रे वीरमणि रे शत्रुघ्न एवं पुष्कळ को अत्यंत कर दे छे ତାଙ୍କ ସାଙ୍ଗରେ ହନୁମାନ ଯାଇଛନ୍ତି ଏଇଠି ହନୁମାନ ଯୁଦ୍ଧ କରୁଛନ୍ତି ବୀରମଣି ସହିତ କିନ୍ତୁ ବୀରମଣି ହେଉଛି ପ୍ରଭୁ ଶିବଙ୍କର ଭକ୍ତ ତେଣୁ ସେ ଆର୍କରେ ଡାକି ଯେ ପ୍ରଭୁ ଆପଣ ରକ୍ଷା ନ କଲେ ମୁଁ ଆଉ ବଞ୍ଚିବି ନାହିଁ ତେଣୁ ଆପଣ ମୋତେ ରକ୍ଷା କରନ୍ତୁ କୈଳାସ ପର୍ବତ ଛାଡ଼ିକିରି ଶିବ ଦେବଦେବ ମହାଦେବ ଆସିକିରି ହନୁମାନ ସହିତ ଯୁଦ୍ଧ କରୁଛନ୍ତି ଯୁଦ୍ଧ ହେଲା ପରେ ହନୁମାନର ବୀରତ୍ୱରେ ଏତେ ମୁଗ୍ଧ ହେଇଗଲେ ଶିବ ଯେ ଯୁଦ୍ଧ ବନ୍ଦ କଲେ ତେଣୁ କ'ଣ ବର ମାଗୁଛ ମାଗ ସେଇଠି ହନୁମାନ କହିଲେ ଯେ ଆପଣ ଯେଉଁ ଆପଣଙ୍କର ସେ ଯେଉଁ ବୀରମଣି ଆପଣ ଭକ୍ତ ଶତ୍ରୁଘ୍ନ ଏବଂ ପୁଷ୍କଳକୁ ଅଚେତ କରିଛି ହତ୍ୟା କରିଛି ତାକୁ ଜୀବଦାନ କରନ୍ତୁ ପ୍ରଭୁ ଶିବ କହିଲେ ଠିକ୍ ଅଛି ହବ ଜୀବଦାନ ତମେ ବର୍ତ୍ତମାନ ଅରୁଣାଞ୍ଚଳ ଦ୍ରୋଣାଞ୍ଚଳ ପର୍ବତକୁ ଯାଅ ସେଠୁ ମୃତ ସଞ୍ଜୀବନୀ ଆଣିବ ଆଣିଲେ ଯାଇକିରି ବଞ୍ଚିବେ ହନୁମାନ ଗଲେ କିନ୍ତୁ ହନୁମାନ ଆଉ ମୃତ ସଞ୍ଜୀବନୀ ପାଇଲେ ନାହିଁ ତେଣୁ ଯିଏ ବୃହସ୍ପତି ଆସୁଛନ୍ତି ତାଙ୍କୁ ଚିହ୍ନେଇ ଦେଇଛନ୍ତି ଆଣିଛନ୍ତି ଆଣିଲା ପରେ ଶିବ ଠାକୁର ତାକୁ କ'ଣ କରିଛନ୍ତି ଉଭୟଙ୍କୁ ଜୀବିତ କରିଛନ୍ତି ଜୀବିତ କରିସାରିଲା ପରେ ଫେର ହନୁମାନ ଏବଂ ଶିବ ଯୁଦ୍ଧ ହୋଇଛନ୍ତି ଏ ଦୃଶ୍ୟ ଯେତେବେଳେ ଦେଖିଲେ କି ଶତ୍ରୁଘ୍ନ କହିଲେ ବଡ଼ ଝାମେଲା ନିଶ ତେଣୁ ନିଜେ ଶତ୍ରୁଘ୍ନ ଯାଇକରି ପ୍ରଭୁ ରାମଚନ୍ଦ୍ରଙ୍କୁ ଡାକି ଆଣିଛନ୍ତି ଡାକି ଆଣିଲା ପରେ ପ୍ରଭୁ ରାମଚନ୍ଦ୍ର ଯେତେବେଳେ ଶିବ ଦେଖିଲେ ଏବଂ ହନୁମାନ ଦେଖିଲେ ସେତେବେଳେ ଦୁଇ ଜଣ ଯାକ ପାଦରେ ପଡ଼ିଗଲେ ପଡ଼ିଗଲା ପରେ ପ୍ରଭୁଙ୍କୁ ପ୍ରଣତି କଲେ ଆଳତି କଲେ ସେତେବେଳେ ବୀରମଣି ଜାଣିଲା ଯେ ହେଉଛି ପ୍ରଭୁଙ୍କର ମୋ ପ୍ରଭୁ ତେଣୁ ବୀରମଣି ଶରଣ ପଶିକରି ଅସ୍ତ ଫେରିଦେଲା ଏଇଠି ଯାହା ହନୁମାନ ଏବଂ ଶିବଙ୍କର ଯୁଦ୍ଧ ଏଇଟା ହଉ ପ୍ଲଟ୍ ମୋଟ୍ ଥିଲା ଆପଣ ଟିକେ ଡାଇଭର୍ଟ ହେଇଗଲେ ଆପଣ ଟିକେ ଠାଗିଦେଲେ ଆଉ ମାର୍କିଂ କରିପାରିବେ ଯା ବହୁତ ବହୁତ ଧନ୍ୟବାଦ ଆପଣମାନେ ଯେଉଁ ଆପଣଙ୍କର ଲାଳିତ୍ୟ ପରିବେଶ କରିବାର ଯେଉଁ ଲାଳିତ୍ୟ ଢଙ୍ଗ ନିଶ୍ଚିତ ଭାବରେ ଆନନ୍ଦଦାୟକ ବହୁତ ବହୁତ ଧନ୍ୟବାଦ